ଯେତେବେଳେ କେହି କାହାକୁ କିସ୍ କରେ ସେତେବେଳେ ଶରୀରରେ କେଉଁ ସବୁ ପରିବର୍ତ୍ତନ ହୁଏ ଜାଣନ୍ତୁ। କୁହାଯାଏ ଯେ ଯେତେବେଳେ ପ୍ରେମର ଆରମ୍ଭ ହୋଇଥାଏ ସେତେବେଳେ ହାର୍ଟ ଜୋରରେ ଧକ୍ ଧକ୍ କରେ। ତାପରେ ଭାବନା ବଢ଼ିବା ସହିତ ପ୍ରେମ ଫିଜିକାଲ ଆଟାଚମେଣ୍ଟରେ ପହଞ୍ଚିଥାଏ, ଯାହାକୁ ସାଧାରଣତଃ ଲୋକମାନେ କିସ୍ରୁ ଆରମ୍ଭ କରନ୍ତି। ଲୋକମାନେ ଚାହାନ୍ତି ଯେ ସେମାନଙ୍କର ଏହି ପ୍ରଥମ କିସ୍ ସର୍ବଦା ସେମାନଙ୍କ ହୃଦୟ ଓ ମନରେ ରହୁ। ପ୍ରଥମ କିସ୍ କେବଳ ଆମର ଭାବନାକୁ ସତେଜ ରଖେ ନାହିଁ, ବରଂ ଆମକୁ ଅନେକ ପ୍ରକାର ଶାରୀରିକ ଉପକାର ମଧ୍ୟ କରିଥାଏ। ଏହି ଶାରୀରିକ ଲାଭ ଆମ ଶରୀରରେ ବହୁତ ପରିବର୍ତ୍ତନ ଆଣିଥାଏ। ଚାପ ହ୍ରାସ ହୁଏ। ଯଦି ଆପଣଙ୍କର କିଛି ବିଷୟକୁ ନେଇ ଟେନସନରେ ଅଛନ୍ତି ଓ ଆପଣ ଚାପଗ୍ରସ୍ତ ଅନୁଭବ କରୁଛନ୍ତି, ତେବେ ମଦ ପିଇବା ପରିବର୍ତ୍ତେ ଆପଣ କାହାର ସାହାରା ନେଇପାରିବେ। ନିୟମିତ କିସ୍ କରିବା ଦ୍ୱାରା ଚାପ ସ୍ତର କମିଯାଏ। ଶରୀରରେ ଷ୍ଟ୍ରେସ୍ ହର୍ମୋନ କର୍ଟିସୋଲରେ ହ୍ରାସ ଘଟିଥାଏ। କେବଳ ଏତିକି ନୁହେଁ, କିସ୍ କରିବା ସମୟରେ ଖୁସି ହର୍ମୋନ ସହିତ ଗୁଡ୍ କେମିକାଲ ଅକ୍ସିଟୋସିନ୍ ମଧ୍ୟ ଶରୀର ରିଲିଜ୍ କରିଥାଏ, ଯେଉଁ କାରଣରୁ ଆପଣଙ୍କ ଚାପ କମିଯାଏ। ଭାବନା ଓ ଆନନ୍ଦ। କିସ୍ ଏକ ଭାବନା ଓ ଆନନ୍ଦର ଅନୁଭବ ଦେଇଥାଏ। ଆମ ଶରୀରର ଧଡ଼କନ ବଢ଼ିବାରେ ଓ ଶରୀରରେ ହାପି ହର୍ମୋନ ଉତ୍ପନ୍ନ ହୋଇଥାଏ। କୋଲେଷ୍ଟ୍ରଲ୍ ସହିତ ଲଢ଼ିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ସ୍ତର ଅଧିକ, ତେବେ କିସ୍ ମଧ୍ୟ ଏହି ସମସ୍ୟାରୁ ଉପକୃତ କରିପାରେ। କିସ୍ ବ୍ଲଡ ଲିପିଡ୍ ସ୍ତରକୁ ପ୍ରଭାବିତ କରେ। ଖବର ଅନୁଯାୟୀ ରୋମାଣ୍ଟିକ୍ କିସ୍ ଶରୀରରେ ସେରମ୍ କୋଲେଷ୍ଟ୍ରଲ୍ ହ୍ରାସ କରିଥାଏ ଓ ସାମଗ୍ରିକ କୋଲେଷ୍ଟ୍ରଲ୍ ସ୍ତର ମଧ୍ୟ କମିଯାଏ। ହୃଦସ୍ପନ୍ଦନ ଓ ରକ୍ତ ପ୍ରବାହ। ଯେତେବେଳେ ଆପଣ ପ୍ରଥମ ଥର ପାଇଁ କାହାକୁ କିସ୍ ଦିଅନ୍ତି, ଶରୀରରେ ହଠାତ୍ ଆଡ୍ରେନାଲିନ୍ ଦ୍ରୁତ ଗତିରେ ବଢ଼ିଯାଇଥାଏ, ଯେଉଁ କାରଣରୁ ଜଣେ ବ୍ୟକ୍ତିଙ୍କ ହୃଦସ୍ପନ୍ଦନ ବଢ଼ାଇଥାଏ। ଏହି କାରଣରୁ ଏନର୍ଜି ଲେଭେଲ୍ ବଢ଼ିଥାଏ ଓ ବ୍ଲଡ ଫ୍ଲୋରେ ମଧ୍ୟ ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।